खबर को डीआरडीओ तथ्य लीक घटन क्राइमब्रांच तनाघना जारी रखी। यार भितर आज शेष होच अभियुक्त रिमांड अवधि आउ किसी समय पर समस्त अभियुक्त को कटक क्राइमब्रांच मुख्यालय बालेश्वर को निठार स्थानीय कोर्टे समस्त अभियुक्त को हाजर करा से जेल हाजत को पठाई दिज्व तेज अभियुक्त मान पुणि थे रिमांड ने आउ कोर्टे आवेदन करना स्पष्ट कर क्राइमब्रांच माराथन जेरारू अनेक गुरुत्वपूर्ण तथ्य मिलता बेले से ही तथ्य गुड़ी आधार कर तदंत जारी रखी तदंतकारी संस्था। यह सहित यह अभियुक्त मानक संप्रति अभियोगे अनेक लोकों ना सामना को आसुवर से मुख्यालय को डाकी जरा करने योजना प्रस्तुत कर क्राइमब्रांच। ए संपर्कित अधिक अपडेट पाई आम सह लाइव रे जोड़ी होती आम स्पेशल करेस्पोंडेंट नवेश महंती। नवेश, बड़ मामला एणुक बड़ तदंत क्राइमब्रांच को ये जो जेरा माराथन जेरा क्राइमब्रांच कला रिमांड रे नहीं कि सफिसीएंट तथ्य मिल सारी आम कहीपर बिल्कुल आप ठीक कही अरूप सफिसीएंट तथ्य मिल सारी जो तथ्यर आशा करा क्राइमब्रांच से समस्त तथ्य मिल सारी एवं पाई ही द्वितीय पर्याय रिमांड आवेदन एम करना जहाँ क्राइमब्रांच स्पष्ट कर क्राइमब्रांच वरिष्ठ अधिकारी स्पष्ट कर नियर फ्यूचर में अर्थात निकट भविष्य में यही रिमांड आवेदन करना कितु यू स्पष्ट होती भाव जदि आवश्यक पड़े परवर्त समय पर्यायक्रमे कि एकाथे समस्त पाँच अभियुक्त को पुणि थे रिमांड नहीं पारे क्राइमब्रांच एवं जदि कह सात दिन भितर ये जेरा करगला जेरारु जो सब तथ्य जो सब फैक्ट मिली भेरीफाई करमें अनेक तथ्य को भेरीफाई या मध्य करा कला प्रथम पर्याय आप जानते हैं तीन दिन तले एडीजी क्राइम गोटे वीडियो बार्ता जारी करते से स्पष्ट करते 38,000 टंका जड़े अभियुक्त आकाउंट को आसी दुईट फेज आसी जहाँ जमापड़ी से अभियुक्त जनक अन्य नुहति यही मुख्य अभियुक्त बसंत बेहरा या सहित संपृक्त जो सन्देह जो रहस्यमय महिला जहाँ संपर्क जड़े लोक आसते जहाँ को बहुत प्रस्ताव दिया से महिला जनक यही बसंत बेहरा ही बहुत प्रस्ताव दे तेणु बसंत बेहरा पूरा कह केन्द्रीभूत होता यही सात दिन सात दिन रिमांड अवधि मध्य होता जेरा ता व्यतीत अन्य जो चार अभियुक्त रही है सेम रोल कौन एवं सेकेंड फेज रे इन्वेस्टिगेशन है केते टंका बाकी आसी कारण ये 38,000 टंकारे टंका बदल रे एत गोपनीय तथ्य एम हूं बिकि न थी पारती देश को बिकापाई गोटे बहुत बड़ा अमाउंट हूं दाबी करती देशर गोपनीय तथ्य बिकापाई ये बाबद में क्राइमब्रांच खोलताड़ जारी रही जहाँ आम सूचना रही क्राइमब्रांच सूत्र आज पुणी एडीजी क्राइम संजीव पंडा आउ एक वीडियो बार्ता जारी करेंगे और सात दिन जेरार अपडेट कौन रही क्यों क्यों दिगरे क्राइमब्रांच को सफलता मिली क्राइमब्रांच आगामी कार्यपन्था कौन से बाबद सूचना देवे अल्प समय पर क्राइमब्रांच मुख्यालय यू गोटे स्वतंत्र गाड़ी जगे पांच अभियुक्त को जो भाई भाव में कड़ा सुरक्षा बलय मध्य बालेश्वर कटकणा जाता से कड़ा सुरक्षा बलय मध्य कटकु बालेश्वर निवर्व कटक से स्वास्थ्य परीक्षा करपर बालेश्वर पहुंचा पर मजिस्ट्रेट सामने से स्थानीय कोर्टे हाजर कर फिजिकाली से हाजर हेबर से जेल हाजत को पठाई दीजिए दुईट क्या आप जहाँ कहते गोटे कथ हूँ टंका कारबार कथा जेहेतु 38,000 टंका मात्र कहुची तो यहाँ डील इनिशियल स्टेज रे थिला एक द्वितीय कथा कहु जो हनी ट्रैप कथा कहुची जे सेटा केते सांघातिक आउ केते जन भी आपसे फसी थी पारती देखो जदि आम 38,000 टंका कथा कहिबा यह बहुत छोटो अमाउंट रही कारण डीआरडीओ तथ्य लिक करने जदि आम कह ये देशद्रोही तो कहीपर कारण एम विरुद्ध में प्रमाण आसवा आरंभ है ये देशद्रोही मैंने देश को बिकवा लगी गोटे बहुत बड़ अमाउंटर लोभ इनहेतु एम पाखे थी 38,000 टंका इनिशियल पाखे पहुंची थी अवश्य एक टंका गुड़िक आकाउंट जगे एक घर बैंक बैंक ना नौनी आम गोटे घर बैंक आकाउंट जगे एगुड़ी ट्रांसफर होती दुबई रहा स्पष्ट होगा कितु एम को फिजिकाली केत बाय क्या मिली एम अगर कौन रूप से बेनिफिटेड केमी होती जनापड़ आप जो रहस्यमय युवती कथ कहते से रहस्यमय युवती वास्तविक पाकिस्तान बासीदा कि यूकेर बासीदा किशार बासीदा भी होता पारती कारण एमती भी सफ्टवेयर एमती भी टेक्नोलोजी आवेलेबल अच्छी जहाँ को कि व्यवहार कर निजर परिचय निजर स्थान को गोपन रखा जा पार बाकी जदि कह लोक कथा अनेक लोक एथे फसी भितर कि हे तो से संपृक्त संस्थार कर्मचारी होता अन्य किसी बाहर कर्मचारी होता पारती से बाबद क्राइमब्रांच किसी भी स्पष्ट करूनी जेहेतु तदंत बर्तमान भी चली आशा कर
আজি অপরাহ্ন সুদ্ধা যেত ভিডিও বার্তা জারি করবে এডিজি ক্রাইম, তাপরে স্পষ্ট হয়ে পড়ব যে বাস্তবিক নূয় নূ তথ্য কম মিলল এবং ক্রাইমব্রাঞ্চ তদন্ত এনেকি কত বাট আগেলা। ধন্যবাদ নভেশ মহান্তি, আমার স্পেশাল করেসপন্ডেন্ট সূচনা দেখে ডিআরডিও তথ্য লিক মামলার তদন্ত জারি রয়েছে, আজ পুনি কোর্টে হাজর করা যাব, তারপরে অভিযুক্ত মানুষ জেল হাজতকে পঠাই দিয়া যাব। ପରବର୍ତ୍ତୀ ଆଉ ଗୋଟିଏ ବଡ଼ ଖବରକୁ ଯିବା। ମହାନଦୀରେ ଫସିଛି ହାତୀ, ନଦୀ ପାର ହେବା ବେଳେ ହାତୀଟି ବନ୍ୟା ସୁଅରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ମହାନଦୀ ମୁଣ୍ଡୁଳି ନିକଟରେ ଗୋଟିଏ ହାତୀ ମହାନଦୀ ପାଣିରେ ଫସିଛି, ଫେରିବାକୁ ଉଦ୍ୟମ କରୁଛି କିନ୍ତୁ ହାତୀଟି ପାଣିରୁ ବାହାରି ପାରୁନାହିଁ। ଖବର ପାଇ ଉଦ୍ଧାର କରିବାକୁ ହାତୀକୁ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ। ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ହାତୀ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମୁଣ୍ଡୁଳି ବ୍ୟାରେଜ୍ ନିକଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ମହାନଦୀ ମୁଣ୍ଡଳି ନିକଟର ଦୃଶ୍ୟ, ଯେଉଁଠି ଗୋଟିଏ ହାତୀ ମହାନଦୀ ପାଣିରେ ଫସିଯାଇଛି, ପାଣିରୁ ବାହାରିବାକୁ ସେ ଉଦ୍ୟମ କରୁଛି କିନ୍ତୁ ବାହାରି ପାରୁନାହିଁ। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଫୋନ୍ରେ ଯୋଡ଼ି ହୋଇଛନ୍ତି ଆମ ସହ। ଦୀପକ, ଯାହା କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯେ କ୍ରେନ୍ ଆଣିକି ହାତୀକୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ପଡ଼ିପାରେ। ମହାନଦୀରେ ହାତୀ ଫସିଛି, ଆପଣ ଦେଖୁଛନ୍ତି କଟକ ମୁଣ୍ଡଳି ନିକଟର ଦୃଶ୍ୟ, ଯେଉଁଠି ହାତୀଟି ପାଣିରୁ ବାହାରିବା ପାଇଁ ଉଦ୍ୟମ କରୁଛି। କୁହାଯାଉଛି ଯେ ନଦୀ ପାର ହେବାକୁ ହାତୀଟି ଉଦ୍ୟମ କରୁଥିବା ବେଳେ ବନ୍ୟା ପାଣି ସୁଅରେ ଭାସି ଆସିଛି। ମହାନଦୀର ପାଣି ବଡ଼ ନଦୀ, ପାଣି ସୁଅ କେତେ ପ୍ରଖର ଅଛି ଆପଣ ଦେଖିପାରୁଛନ୍ତି। ତା ଭିତରେ ହାତୀଟି ପାଣିରେ ବୁଡ଼ି ଯାଉଛି, ପୁଣି ଉଠି ଆଗକୁ ଯିବାକୁ ଚେଷ୍ଟା କରୁଛି। ନ୍ୟୁଜ୍ ଏଇଟିନ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି, ମହାନଦୀରେ ମହାନଦୀ ପାଣିରେ ପଶିଯାଇଛି ଗୋଟିଏ ହାତୀ। ଦୀପକ ସାମଲ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହ। ଦୀପକ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଦରକାର ପଡ଼ିଲେ କ୍ରେନ୍ ଅଣାଯାଇପାରେ, ବୋଧହୁଏ କ୍ରେନ୍ର ଆବଶ୍ୟକତା ପଡ଼ିବ କାହିଁକିନା ବଡ଼ ଜୀବ, ତାକୁ ବାହାର କରିବା ପାଇଁ ବୋଧହୁଏ ଲୋକଶକ୍ତି କମ୍ ପଡ଼ିବ। ଦେଖନ୍ତୁ, ବୋଧହୁଏ କ୍ରେନ୍ର ଆବଶ୍ୟକତା ପଡ଼ିବ ନାହିଁ, ଯାହା ଆମେ ଦେଖିପାରୁଛୁ ହାତୀଟିକୁ ଧୀରେ ଧୀରେ ମାଟି ଆଡକୁ ଅଣାଯାଉଛି ଏବଂ ଯୋଉ ପାଣି ସୁଅ ଥିଲା ସେ ସୁଅଟି ସୁଅକୁ ମଧ୍ୟ ହାତୀ ଏବେ କ୍ରସ୍ କରିସାରିଛି। ଆମେ ଯୋଉ ଆଶା କରୁଥିଲେ ପୁରା ଅଗ୍ନିଶମ ବିଭାଗ ଯୋଉ ଆଶା କରୁଥିଲା ଯେ ହୁଏତ ସୁଅରେ ହାତୀଟି ଫସିଯିବ, କିନ୍ତୁ ହାତୀଟି ସୁଅ ମଧ୍ୟ ଅତିକ୍ରମ କରିସାରିଛି। ହୁଏତ ଧୀରେ ଧୀରେ ହାତୀଟି କୂଳକୁ ଛୁଇଁବା ଲାଗେ ଛୁଇଁବା ଛୁଉଛି, ତେଣୁ ବୋଧେ କ୍ରେନ୍ର ଆବଶ୍ୟକତା ନାହିଁ। ତଥାପି ଯେହେତୁ ହାତୀଟି ଏବେ ବି ପାଣି ଭିତରେ ଅଛି, ଏବେ ବି ମହାନଦୀର ପାଣି ଭିତରେ ଫସି ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ଏବଂ ବନଖଣ୍ଡ ଉଭୟ ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଏବେ ବି ପ୍ରକ୍ରିୟା ଜାରି ରଖିଛନ୍ତି, କିନ୍ତୁ ଆମେ ଯୋଉ କଥା ପୂର୍ବରୁ କହୁଥିଲେ ଯେ କ୍ରେନ୍ର ଆବଶ୍ୟକ ପଡ଼ିବ, ବୋଧହୁଏ ଆଉ କ୍ରେନ୍ର ଆବଶ୍ୟକ ପଡ଼ିବ ନାହିଁ। ଏଥିପାଇଁ ଯେହେତୁ ମୁଖ୍ୟ ସ୍ରୋତ ରହିଛି ମହାନଦୀର, ସେ ସ୍ରୋତକୁ ମଧ୍ୟ ସେ ହାତୀଟି ଅତିକ୍ରମ କରିସାରିଛି, ହୁଏତ କେତେବେଳେ ବୁଡ଼ୁଛି କେତେବେଳେ ପୁଣି ଉଠି ପଡ଼ୁଛି, ତେଣୁ ପାଣି ଭିତରେ ଯୋଉ ଏବେ କ୍ରସ୍ କରିସାରିଛି ଆଉ ଅଳ୍ପ ସମୟ ମଧ୍ୟ ଯାହା ଜଣାପଡ଼ୁଛି ହାତୀଟି ବୋଧହୁଏ କୂଳକୁ ଛୁଇଁବ। ଦୀପକ, କଣ ଆକଳନ କରାଯାଉଛି ଯେ ବନାଞ୍ଚଳ ବନ ବିଭାଗ କର୍ମଚାରୀ ମାନେ କଣ କହୁଛନ୍ତି, ପାଖରେ ନିକଟରେ କୋଉଠି ବନାଞ୍ଚଳ ଅଛି, ଜଙ୍ଗଲ ଅଛି ଯୋଉଠୁ ଏ ହାତୀ ଭାସି ଆସିଥାଇପାରେ? ଯେହେତୁ ମୁଣ୍ଡୁଟି ଆଠଗଡ଼ ନିକଟ ରହିଛି, ଆଠଗଡ଼ ବନାଞ୍ଚଳରୁ ହାତୀଟି ଏଠାକୁ ପଳେଇ ଆସିଥାଇ ପାରେ କିମ୍ବା ଭାସି ଆସିଥାଇ ପାରେ, ତେଣୁ ଏଠି ସନ୍ଦେହ କରାଯାଉଛି, ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି ଯେ ଗୋଟେ ହାତୀ ନା ଏବେ ଗୋଟେ ହାତୀ ପଲ ମଧ୍ୟ ଖାଇପାରନ୍ତି, ତେଣୁ ପ୍ରଥମେ ଏଇ ହାତୀଟି ଯୋଉ ହାତୀଟି ଫସି ରହିଛି ପାଣିରେ ତାକୁ ପ୍ରଥମେ ଉଦ୍ଧାର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଚ୍ଚ ଅପରେସନ କରାଯିବ, ହୁଏତ ଆଉ କୌଣସି ଜାଗାରେ ମଧ୍ୟ ହାତୀ ଫସି ରହିତେ ପାରେ, କାହିଁକିନା ଏଇ ଯୋଉ ଜଙ୍ଗଲ ରହିଛି ଏଠି ଗୋଟିଏ ହାତୀ କେବେ ବୁଲିବା ଦେଖାଯାଉନଥାଏ, ଇଏ ହାତୀ ପୋଲ ଏଇ ସ୍ଥାନରେ ବୁଲାବୁଲି କରନ୍ତି, ତେଣୁ ଏଠୁ ସନ୍ଦେହ ହଉଛି ହୁଏତ ହାତୀ ପୋଲ ଏ ସ୍ଥାନରେ ବୁଲାବୁଲି କରୁଥିବା ସମୟରେ ହୁଏତ ପାଣି ଭିତରେ ଫସି ଯାଇଥିବେ, ତେଣୁ ଏ ହାତୀଟିକୁ ଉଦ୍ଧାର କରିବା ପରେ ପରବର୍ତ୍ତୀ ଷ୍ଟେପ୍ ହଉଛି ଅଗ୍ନିଶମ ବିଭାଗ ଏବଂ ରହିଛି ବନ ବିଭାଗ ଉଭୟ ସର୍ଚ୍ଚ କରିବେ, ହୁଏତ ସ୍ଥାନୀୟ ଯୋଉ ଜଙ୍ଗଲ ରହିଛି ସେ ଜଙ୍ଗଲ ଅଞ୍ଚଳରେ ମଧ୍ୟ ବୁଲାବୁଲି କରିବେ, ହୁଏତ ଆଉ କେଉଁଠି ମଧ୍ୟ ହାତୀ ଫସି ଯାଇପାରନ୍ତି, ତେଣୁ ଏବେ କିନ୍ତୁ ଅଧିକ ଗୁରୁତ୍ୱ ଦିଆହଉଛି ହାତୀକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଠିକ୍ ଅଛି, ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ସୂଚନା ଦେଉଥିଲେ, ମହାନଦୀ ମୁଣ୍ଡଳି ନିକଟରେ ହାତୀଟି ପାଣିରେ ଫସି ରହିଛି, ହାତୀ ନିଜେ ଉଦ୍ୟମ କରୁଛି, ପାଣିର ମୁଖ୍ୟ ସ୍ରୋତ ଯେଉଁଠି ସୁଅର ପ୍ରଖର ବେଗ ରହିଛି ସେ ସ୍ଥାନ ବର୍ତ୍ତମାନ ଅତିକ୍ରମ କଲାଣି, ହୁଏତ କ୍ରେନ୍ର ଆବଶ୍ୟକତା ନ ପଡ଼ିପାରେ, ଆଉ ବନାଞ୍ଚଳ ଅଧିକାରୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଆଉ ପାଞ୍ଚଟି ସ୍ଲୁଇସ୍ ଗେଟ୍। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 629.02 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 94,758 ଘନଫୁଟ ଜଳ ପ୍ରବେଶ କରୁଛି। ଚାରିଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 1,02,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସମ୍ବଲପୁରରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗେଟ୍ ଆଉ ବନ୍ଦ କରାଯାଇଛି, ତେଣୁକରି ବନ୍ୟା ଆଶଙ୍କା କମୁଛି କହିପାରିବା? ହଁ, ଦେଖନ୍ତୁ ଅରୂପ, ଆଜି ଏଇ କିଛି ସମୟ ପୂର୍ବରୁ ହିଁ 5ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଯାଇଛି। ରାତିରେ ମଧ୍ୟ 3ଟି ସ୍ଲୁଇସ୍ ଗେଟ୍ ବନ୍ଦ କରାଯାଇଥିଲା। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ, ଏବେ ରହିଛି 629.02 ରହିଛି, ତ ଆଉ ମାତ୍ର ହାରାହାରି ଫୁଟେ ବାକି ରହିଛି, ସ୍ପେସ୍ ରହିଛି ହୀରାକୁଦ ଜଳଭଣ୍ଡାର। ଆମେ ଅଛୁ ଶାସନ କେନାଲରେ, ଦେଖିପାରୁଥିବେ ବିଭିନ୍ନ କେନାଲ ଆଉ ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କେନାଲ ଯେହେତୁ ଜଳସେଚନ ପାଇଁ ଜଳ ନିଷ୍କାସନ କରାଯାଉଛି, ଗୋଟିଏ ପଟେ ଆମେ ରହିଛୁ ଯେଉଁ ମୁଖ୍ୟ କେନାଲ, ଇଏ ହେଉଛି ଶାସନ କେନାଲ ଯାହା ହୀରାକୁଦ ଜଳଭଣ୍ଡାରରୁ ବାହାରି ପ୍ରବାହିତ ହେଉଛି, ଏବଂ ଗୋଟିଏ ପଟେ ରହିଛି ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ, ଆଉ ଗୋଟିଏ ରହିଛି ବରଗଡ଼ କେନାଲ। ତ ବିଭିନ୍ନ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି, ପାୱାର ଡ୍ୟାମ୍ ପଟରେ କିଛି ଜଳ ନିଷ୍କାସନ କରାଯାଉଛି ଜଳ ବିଦ୍ୟୁତ ଉତ୍ପାଦନ ପାଇଁ, ଏବଂ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମପଟ ସ୍ପିଲୱେରୁ ଆମେ ଯେଉଁପଟରେ ଅଛୁ ସେପଟେ 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଏବଂ ଡାହାଣ ପଟେ ବୁର୍ଲା ପଟରେ 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, ତେଣୁ ଆଉ ମାତ୍ର ଯେଉଁ ରହିଲା ସ୍ପେସ୍ ରହିଲା ଏବେ 629.02 ରହିଛି, ତ 0.98 ଏବେ ଖାଲି ରହିଛି। ହୀରାକୁଦ ଜଳଭଣ୍ଡାର ବନ୍ଧ କର୍ତ୍ତୃପକ୍ଷ ମୁଖ୍ୟତଃ ଚିନ୍ତା କରୁଛନ୍ତି ଯେ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ଏଇ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା 630 ପର୍ଯ୍ୟନ୍ତ ସେମାନେ ରଖିପାରିବେ, ଯାହା ରୁଲ୍ କର୍ଭ ରହିଛି, କିନ୍ତୁ ଆଗକୁ ଯଦି ଆବଶ୍ୟକତା ପଡ଼େ ଉପର ମୁଣ୍ଡରୁ କାଳେ ଅଧିକ ବର୍ଷା ହେବ, ତେଣୁ ଜଳଭଣ୍ଡାରକୁ ମଧ୍ୟ କିଛି ଖାଲି ରଖିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି କେତେବେଳେ ଗେଟ୍ ଖୋଲାଯାଉଛି, ପୁଣି କେତେବେଳେ ବନ୍ଦ କରାଯାଏ। ଗତକାଲି ଗେଟ୍ ଖୋଲାଯାଇଥିଲା, ପୁଣି ଆଜି କିନ୍ତୁ ରାତିରେ 3ଟି ଗେଟ୍ ବନ୍ଦ କରାଗଲା, ଏବେ ପୁଣି 5ଟି ଗେଟ୍ ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଗଲା। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଏବଂ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କଥା ଯଦି ଆମେ କହିବା, ତାହେଲେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ତଳିଆ ଅଞ୍ଚଳର ପରିସ୍ଥିତି, ଉପର ମୁଣ୍ଡରୁ କେତେ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଏବଂ ଜଳଭଣ୍ଡାରରେ କେତେ ସ୍ଥାନ ଖାଲି ଅଛି, ଜଳର ଭରିବା ପାଇଁ ଆଉ ଆବଶ୍ୟକତା ଅଛି କି, ଏବଂ ଯେହେତୁ ଜଳବିଦ୍ୟୁତ ଉତ୍ପାଦନ ହୋଇଥାଏ ଏଠି, ଏବଂ ଚାଷ ଜମିକୁ ଜଳ ଯୋଗାଇ ଦିଆଯାଇଥାଏ, ବିଭିନ୍ନ କାରଖାନାକୁ ମଧ୍ୟ ଜଳ ଯୋଗାଇ ଦିଆଯାଇଥାଏ, ସେସବୁକୁ ଆକଳନ କରି ହିଁ ଜଳଭଣ୍ଡାରର କର୍ତ୍ତୃପକ୍ଷ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିଥାନ୍ତି, ଏବଂ ଗେଟ୍ ଖୋଲିଥାନ୍ତି କିମ୍ବା ଗେଟ୍ ବନ୍ଦ କରିଥାନ୍ତି। ଏବେ କିଛି ସମୟ ପୂର୍ବରୁ ପୁଣି 5ଟି ଗେଟ୍ ବନ୍ଦ କରିଦିଆଯାଇଛି, ଏବେ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଯଦି ଆବଶ୍ୟକ ପଡ଼େ ପୁଣି ଗେଟ୍ ଖୋଲା ବି ଯାଇପାରେ, ଏବଂ ଯଦି ଆବଶ୍ୟକତା। ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର ଆମ ପ୍ରତିନିଧି। ହୀରାକୁଦ ଜଳଭଣ୍ଡାରରୁ ଆଉ 5ଟି ଗେଟ୍ ବନ୍ଦ କରାଯାଇଛି, ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ପୁଣି ଆସୁଛି ଲଘୁଚାପ, ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ 25 ତାରିଖରୁ ଆରମ୍ଭ ହେବ ବର୍ଷା, ତେବେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ମ୍ୟାମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ଏହି ସ୍ଥାନରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ, ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 25 ତାରିଖରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 25 ତାରିଖରେ ରାଜ୍ୟର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହକି ସମ୍ପର୍କିତ ଖବରକୁ ଯିବା, ହକି ପ୍ରେମୀଙ୍କ ପାଇଁ ବଡ଼ ଖବର, ନଭେମ୍ବରରେ ଓଡ଼ିଶାରେ ହେବ ଜୁନିୟର ପୁରୁଷ ବିଶ୍ୱକପ୍ ହକି, ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକିର ଆଉ ଏକ ମେଗା ଇଭେଣ୍ଟ,
नवेम्बर 24 रु डिसेम्बर 5 पर्यंत खेळाजिबो जुनियर पुरुष विश्वकप हॉकी। लोकसभा भवन रे गतकाल से एक स्वतंत्र कार्यक्रम रे लोगो और ट्रॉफी उन्मोचन करिछंती मुख्यमंत्री। कोविड गाइडलाइन रे हेबो जुनियर विश्वकप हॉकी कार्यक्रम रे एफआईएच सभापति नरेंद्र बत्रा, हॉकी इंडिया सीईओ क्रीड़ा मंत्री तुषारकांति बेहरा, पूर्वतन हॉकी खिलाड़ी दिलीप तिर्की प्रमुख उपस्थित थे। पूर्व कलिंग स्टेडियम रे हॉकी पुरुष विश्वकप चैंपियंस ट्रॉफी समेत वर्ल्ड हॉकी लीग रो सफल आयोजन कर सारी एमती कि 2023 विश्वकप आयोजन करा। जूनियर पुरुष विश्वकप हॉकी आयोजन घोषणा समय नवीन कहते ओडार अनेक खिलाड़ी टीम इंडिया खेली राज्य को गर्वित करती। हॉकी को आहरी आग को नेशा आउ 10 वर्ष भारतीय हॉकी टीम प्रायोजक रड़शा हॉकी को नुआ परिचय देती। हॉकी उन्नति सर्वदा प्रयास करा जो विभिन्न टूर्नामेंट सह हॉकी विश्वकप आयोजन करा। पुरुष जूनियर हॉकी विश्वकप मात्र 2 मास समय हेले कोरोना काल रे ही चैलेंज को ग्रहण करबा सह जूनियर हॉकी विश्वकप आयोजन करबा पई सम्मति देछि ओडिसा। रिसेंटली हॉकी इंडिया हैज अप्रोच्ड अस टू सपोर्ट देम फॉर द मेंस जूनियर वर्ल्ड कप व्हिच इज टू बी हेल्ड इन 2 मंथ्स टाइम। इट्स अ शॉर्ट नोटिस फॉर मेकिंग अरेंजमेंट्स फॉर सच एन इवेंट especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021. Bhubaneswar, hum to shuru se keh rahe hain ki sports capital of India hai. तो इससे अच्छी लोकेशन या इससे अच्छी फैसिलिटीज या अरेंजमेंट अभी इंडिया में तो नहीं है। तो डेफिनेटली जो इंटरनेशनल वर्ल्ड कप होता है उसके लिए आप अच्छी फैसिलिटीज ढूंढते हैं। हॉकी को जो प्यार और सपोर्ट सीएम साहब से और उड़ीसा की पब्लिक से मिला है, आई थिंक उसी का नतीजा है कि आप देखते हो हॉकी कहाँ पहुँची है। उसके लिए वी आर ऑलवेज ग्रेटफुल टू उड़ीसा। इंडियन हॉकी टीम को मेन्स वोमेन्स को ओडिशा सरकार सहाय कर से समय सहाय जो समय असुविधार सम्मुखीन होते फाइनेंशियल सपोर्ट मिलूल जो जूनियर वर्ल्ड कप हो जाऊँगी रियली आम समस्त गर्व आमको आहरी जूनियर स्तर मैच देखा मिल। टुडे ओडिशा इज गोइंग टू आर येट एनदर माइलस्टोन टू इट्स जर्नी इन स्पोर्ट्स एंड इट हैज ओनली बीन पॉसिबल अंडर द विजनरी लीडरशिप एंड सपोर्ट ऑफ ऑनरेबल चीफ मिनिस्टर सर एंड आई एक्सटेंड ए वार्म वेलकम टू यू सर। इट इज अंडर योर एजिस सर दैट ओडिशा हैज अर्नड ग्लोबल रिकॉग्निशन एंड इज ए preferred partner for federations. It has not only risen to be the sports hub of the country but has also evolved to be the global hub of hockey. Asanta November 24 ru arambha hoba junior purusha biswakup hockey Bhubaneswar Kalinga stadium re khela jibo match. Ehar logo aur trophy unmochan hoichi tebe eha ku nei utsahito Rourkela ro panpost kida chhatrabasro antebasi Rourkela jeuti ki hockey ro entudi sala boli koha jae panpost kida chhatrabas जोटि की ए राज्य को ए देश को बहुत हॉकी खिलाड़ी मिली अंतर्जातीय स्तर हॉकी खिलाड़ी मिली सेठिकार छात्र माने उत्साहित होगा स्वाभाविक। शुभम प्रधान आम राउरकेला प्रतिनिधि जोड़ी होती सीधा सड़क राउरकेलू। शुभम हॉकी एंतुड़ीशा राउरकेला पानपोस्ट स्पोर्ट्स हॉस्टल जोटि की बहुत अंतर्जातीय स्तर क्रीड़ाविद बाहरी सेठी तो उत्साह रहा स्वाभाविक। तबे जो शीघ्र मात्र 2 मास समय रहिला एकुने की जो उत्साह जे आगामी 2023 पुरुष विश्वकप जो सीनियर विश्वकप से राउरकेला भेन्यू रहिबो देखंतु अरूप सीधा सड़क कही पारिबा कि जो गतकाल भाव में राज्य सरकार जो भाव कलिंग स्टेडियम जो आगामी दिन में जो कहीपर जो जूनियर विश्व हॉकी कप को लेकिन घोषणा कर क्रीड़ाविद क्रीड़ा आरंभ कर हॉकी प्रेमी व क्रीड़ा प्रेमी मध्य गोटे प्रकार आनंद उत्साहित खेली जाइए और निश्चित कहीपर जदि आम हॉकी क्रीड़ा हॉकी खेल कथा कह सुंदरगढ़ मटी अनेक दिलीप कहीपर लाजुस बाला कथा कहतु दिलीप तिर्की कथा कहतु अनेक पूर्वतन ओलंपियन यू बाहरी राज्य तथा देश अनेक सुनाम अर्जन कर किसी मस पूर्व आप देखते पुरुष दल ओलंपिक
ଯାଇ ମଧ୍ୟ ଟୋକିଓ ଅଲମ୍ପିକରେ ପଦକ ମଧ୍ୟ ଆଣିଛନ୍ତି। ତ ନିଶ୍ଚିତ ଭିଜୁଆଲ ଆମେ ମଧ୍ୟ ଅଛୁ, ଯୋଉ 500 ସ୍ପୋର୍ଟସ ହଷ୍ଟେଲରେ ଆପଣଙ୍କ ଆଲୋଚନା କରିବା। ଦେଖନ୍ତୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆଉ ବହୁତ ଖୁସି ଅଛୁ କି ଯାହା ହଉ ଆମ ଓଡ଼ିଶାରେ ବିଶ୍ୱର ଟୁର୍ଣ୍ଣାମେଣ୍ଟ ସବୁ କରାଉଛନ୍ତି ଆଉ ବହୁତ ଶିଖିବା ପାଇଁ ମିଳୁଛି। ଯାହା ହଉ ଆଜି ଆମ ହକି ପାଇଁ ହିଁ ଆମ ଓଡ଼ିଶା ଗୌରବ କରୁଛି ଆଉ ଆମେ ହକି ପ୍ଲେୟାର ହିସାବରେ ଆମେ ବି ଗୌରବ ଅନୁଭବ କରୁଛୁ କି ଆମ ମୁଖ୍ୟମନ୍ତ୍ରୀ ଆମ ହକି ପାଇଁ ବହୁତ କିଛି କରୁଛନ୍ତି ଆଉ ଆମେ ବହୁତ କିଛି ଶିଖିବା ପାଇଁ ପାଉଛୁ ପ୍ଲେୟାର ହିସାବରେ ଆଉ ଆମ ଏଇ 2023ରେ ଏଇଠି ରୋଲକେଲାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବନୁଛି ହକି ଇଣ୍ଟରନ୍ୟାସନାଲ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଉଛି ଆଉ ହକି କହିଲେ ଏବେ ସାରା ବିଶ୍ୱ ଜାଣୁଛି କି ହକି ପାଇଁ ଓଡ଼ିଶା ଜଣାଉଛି ଆଉ ଆମେ ବହୁତ ଖୁସି ଅଛୁ କି ଆମେ ବହୁତ କିଛି ଶିଖିପାରୁଛୁ। ପ୍ଲେୟାର ହିସାବରେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ସବୁ ହେଉଛି, ବିଦେଶର ଫରେନର ପ୍ଲେୟାର ସବୁ ଆସୁଛନ୍ତି, କେମିତି ଖେଳୁଛନ୍ତି, କେଉଁ ଷ୍ଟାଇଲରେ ଖେଳୁଛନ୍ତି, ସେଇ ସବୁ ଆମ ସିନିୟର ତ ସରିଯାଇଛି, ଏବେ ଜୁନିୟର ୱାର୍ଲ୍ଡ କପ୍ ହେବ। ଆମେ ଓଡ଼ିଶାରେ ଜନ୍ମ ନେଇଥିବାରୁ ଆମେ ବହୁତ ଧନ୍ୟ ଆଉ ବହୁତ ବହୁତ ଖୁସି ଅଛୁ। ଆପଣ କ'ଣ କହିବେ, ଆପଣ ଜଣେ ଖେଳାଳି ଜଣେ, ଆଗକୁ ମଧ୍ୟ ଜୁନିୟର ବିଶ୍ୱକପ୍ ଖେଳ ଆରମ୍ଭ ହେବ, କିଭଳି ଦେଖୁଛନ୍ତି, କେତେ କ'ଣ କେମିତି ଦେଖୁଛନ୍ତି? ଆମେ ବହୁତ ଖୁସି ଅଛୁ, ଏଇଠି ଜୁନିୟର ବିଶ୍ୱ ୱାର୍ଲ୍ଡ କପ୍ ହେଉଛି। ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ଚାହୁଁଛୁ ଆଉ ଆମେ ବି ତାଙ୍କୁ ଦେଖି କିଛି ଶିଖିବା ବୋଲି ଭାବୁଛୁ ଆଉ ଆମେ ବହୁତ ଉତ୍ସାହିତ ସେଥିପାଇଁ ଆଉ ଆମେ ବହୁତ ଖୁସି। ନିଶ୍ଚିତ ଆମେ ଅରୁପ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, କହିପାରିବା କି ଆଗାମୀ ଦିନରେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଯେଉଁ ହେବାକୁ ରହିଛି ଯେଉଁ ଜୁନିୟର ବିଶ୍ୱକପ୍, ତାହାକୁ ନେଇକି ଖେଳାଳି ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଅନେକ ଦେଶ ବିଦେଶରୁ ମଧ୍ୟ ଯେଉଁ ଖେଳାଳିମାନେ ଆସିବେ ତାଙ୍କଠୁ ମଧ୍ୟ କିଛି ଶିଖିବାର ବା ସୁଯୋଗ ମଧ୍ୟ ପାଇପାରିବେ ଖେଳାଳିମାନେ। କିନ୍ତୁ କହିପାରିବା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେଉଁଭଳି ଭାବରେ ହକିକୁ, ହକିର ଏନ୍ତୁଳି ଶାଳ କୁହାଯାଉଥିବା ସୁନ୍ଦରଗଡ଼କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରି କ୍ରୀଡ଼ା ଯେଉଁ କହିବା କ୍ରୀଡ଼ାର ଭିତ୍ତିଭୂମି ବିକାଶ ଲାଗି ଅନେକ ଗୁଡ଼ିକ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି, ତ ନିହାତି କହିପାରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏବଂ ଧନ୍ୟବାଦ। ଶୁଭମ ପ୍ରଧାନ ରାଉରକେଲାରୁ ଆମ ପ୍ରତିନିଧି, ପାନପୋ ସ୍ପୋର୍ଟସ ହଷ୍ଟେଲରେ ଥିଲେ ଯେଉଁଠିକି ହକି ଖେଳାଳିମାନେ ଅଭ୍ୟାସ କରୁଛନ୍ତି, ସେହି ପାନସ୍ପୋର୍ଟ ସ୍ପୋର୍ଟସ ହଷ୍ଟେଲ ହୁଏତ ଏହି ଖେଳାଳିମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଆଗାମୀ ଦିନର ହକି ଖେଳାଳି, ଆଗାମୀ ଭାରତ ପାଇଁ ଯେଉଁମାନେ କି ପ୍ରତିନିଧିତ୍ୱ କରିବେ। ପରବର୍ତ୍ତୀ ଖବରକୁ ଯିବା, ଗ୍ରାମାଞ୍ଚଳ ପରେ ବର୍ତ୍ତମାନ ସହରାଞ୍ଚଳରେ ହେବ ସ୍ମାର୍ଟ ସ୍କୁଲ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ଠିକ୍ ସେହିଭଳି ସ୍ମାର୍ଟ ସ୍କୁଲର କାର୍ଯ୍ୟ ଚାଲୁ ରହିଛି। ସହରର 4 ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ 4 ସ୍କୁଲରେ ସ୍ମାର୍ଟ କ୍ଲାସ୍ ଆସନ୍ତା ନଭେମ୍ବର 14 ଉଦ୍ଘାଟନ ହେବ। ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ି ସ୍ମାର୍ଟ ହେବେ ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳ ପରେ ଟାର୍ଗେଟରେ ବ୍ରହ୍ମପୁର ସହରର ସ୍କୁଲ। ମୋଟ 7 ବିଦ୍ୟାଳୟରେ କରାଯିବ ସ୍ମାର୍ଟ କ୍ଲାସ୍ରୁମ୍। ପ୍ରଥମ ପର୍ଯ୍ୟାୟରେ 4 ଓ ଦ୍ୱିତୀୟ ପର୍ଯ୍ୟାୟରେ 3 ବିଦ୍ୟାଳୟରେ ହେବ ସ୍ମାର୍ଟ କ୍ଲାସ୍। ଛାତ୍ରଛାତ୍ରୀମାନେ କଳାପଟା ବଦଳରେ ଟିଭି ମାଧ୍ୟମରେ ପଢ଼ିବେ ପାଠ। ଆଧୁନିକରଣ, ବିଜ୍ଞାନଗାର, ଇ ଲାଇବ୍ରେରୀ, ଉନ୍ନତମାନର ଟଏଲେଟ୍, ଖେଳ ପଡ଼ିଆ, ଗାର୍ଡେନ୍ ସହ ଯୋଗାଇ ଦିଆଯିବ ସମସ୍ତ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 4 ବିଦ୍ୟାଳୟର କାମ ଚାଲୁ ରହିଥିବା ବେଳେ ନଭେମ୍ବର 14 ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର। ସ୍ମାର୍ଟ ସ୍କୁଲ ଭାବେ ପରିବର୍ତ୍ତିତ କରାଯିବ, ଯେଉଁଠିକି ଭଲ ସ୍ମାର୍ଟ କ୍ଲାସ୍, ଅଲ୍ ଦି ଇଣ୍ଟରାକ୍ଟିଭ ବୋର୍ଡ ସବୁ ଜାଗାରେ ଦିଆଯିବ। ତାପରେ ସ୍ମାର୍ଟ ଲାବୋରେଟୋରୀ, ଟଏଲେଟ୍ସ, ଡ୍ରିଙ୍କିଂ ୱାଟର, ପ୍ଲାଣ୍ଟେସନ ୟା ବ୍ୟୁଟିଫିକେସନ ହଉ, ପ୍ଲେଗ୍ରାଉଣ୍ଡ, ଇଏ ସବୁ କମ୍ପୋନେଣ୍ଟସ ସେଠି କରିବାକୁ ମିଳିବ। ଯେଉଁ ଫେଜ୍ 1 ଯେଉଁ ସ୍କୁଲ୍ସ ଆମେ ନେଇଛୁ, ଅଲମୋଷ୍ଟ 50-60% କାମ ସରିଯାଇଛି। ବାଇ 14th November ସେଇଟା କମ୍ପ୍ଲିଟ୍ ହେଇକି ଇନୋଗ୍ରେସନ ମଧ୍ୟ ହେବ। ଆମର ଯେଉଁ ସ୍ମାର୍ଟ ସାଇନ୍ସ ଲ୍ୟାବ୍ ତିଆରି ହେଉଛି, ଯେ ବର୍ତ୍ତମାନ ଲାଟେଷ୍ଟ ଇକ୍ୱିପମେଣ୍ଟ ଆମର ସାଇନ୍ସ ଲ୍ୟାବ୍କୁ ଯୋଗାଇ ଦିଆଯିବ, ଯଦ୍ୱାରା କି ପିଲାମାନେ କ୍ଲାସରୁମ୍ରେ ଯାହା ସ୍ମାର୍ଟ କ୍ଲାସ୍ ଦ୍ୱାରା ଯାହା ପାଠ ପଢ଼ୁଥିଲେ ନିଜେ ସେଇଠି ଏକ୍ସପେରିମେଣ୍ଟ ଦ୍ୱାରା ନିଜେ ଜାଣିପାରିବେ, ଯଦ୍ୱାରା କି ସେମାନେ ସେମାନଙ୍କର ଭବିଷ୍ୟତ ପାଇଁ ଯାହା ଯାହା ଆବଶ୍ୟକ, ଗୁଣାତ୍ମକ ଶିକ୍ଷାର ଯାହା ଯାହା ଆବଶ୍ୟକ, ସେଇ ଜିନିଷଟା ସେଠି ସେମାନେ ପାଇପାରିବେ। ସରକାରୀ ସ୍କୁଲରେ ଘରୋଇ ବିଦ୍ୟାଳୟର ସୁବିଧା ପାଇପାରିବେ ଛାତ୍ରଛାତ୍ରୀ, ଯାହାକି ଆଗାମୀ ଦିନରେ ପିଲାଙ୍କ ଅନୁପସ୍ଥିତ କମ୍ ରହିବ।
प्राइवेट स्कूल भली खर्चांतरु निवृत्त रहिबे अभिभावक स्मार्ट क्लास रूम को ले छात्र छात्री भी उत्साहित अछन्ति सेहिपरि स्मार्ट क्लास रूम रो पाठपढ़ा छात्र छात्री को निहाती भावे सहायक हेबो बोली कहिछन्ति अभिभावक पाठ पढ़ा सहित तो साइंस विषय में एक्सपेरिमेंट ना एक्सपेरिमेंट सब आ कंप्यूटर विषय में पूर्व एत फैसिलिटी पा किंतु एबे बहुत सारा पाइबा जाऊ आम आकर्षण जे केबे एडा ओपनिंग हम एवं आम केबे जगदे वर्तमान समय उपयोगी पिला माने जहाँ जहाँ पाइबा कथा ऑनलाइन क्लास आरंभ करके टीवी माध्यम रे शिक्षा लैबोरेटरी लाइब्रेरी एवं पिलांकर अन्यान्य जहाँ अभिवृत्ति पाइं दरकार स्मार्ट क्लासरूम पिलांकर मेधावृत्ति सह द्वंद्व समाधान रे सहायक हेबो बोली आशा करा जाउछि ब्रह्मपुर कैलाश बेहरा न्यूज 18 ओडिया नेटवर्क 18 यह सुनिश्चित करने को चाहे जे प्रत्येक भारतीय को कोविड टीका मिलू टीकाकरण संपर्क में सचेतनता सृष्टि पाई नेटवर्क 18 और फेडरल बैंक रो प्रयास संजीवनी ए सॉर्ट ऑफ लाइफ को समर्थन करूँ।